ନାଚ ଗୀତରେ ମସ୍କୁଲ ଦୁରୁଆ ପାରମ୍ପରିକ ବସ୍ତ୍ର ପରିଧାନ କରିବା ସହ ହାତରେ ଅସ୍ତ୍ରଶସ୍ତ୍ର ଧରି ନାଚ ଗୀତରେ ମସ୍କୁଲ ଏହା କୌଣସି ଆଦିବାସୀଙ୍କ ପର୍ବପର୍ବାଣୀର ଦୃଶ୍ୟ ନୁହେଁ। ଦୁରୁଆଙ୍କୁ ଆଦିବାସୀର ମାନ୍ୟତା ମିଳିବା ପରେ ଖୁସିରେ ଏମାନେ ନୃତ୍ୟ ପରିବେଷଣ କରୁଛନ୍ତି। କୋରାପୁଟ ଜିଲ୍ଲା ବିଶେଷ କରି ବୈପାରିଗୁଡ଼ା ଅଞ୍ଚଳର ଦୁରୁଆ ସମାଜରେ ଖୁସିର ମାହୋଲ ଦେଖାଦେଇଛି। ଦୀର୍ଘ ବର୍ଷ 12 ବର୍ଷ ଯାଏ ଲଢ଼େଇ କରି କରିକି ଦୁରୁଆ ସମାଜକୁ ଆମେ ଲଢ଼େଇ କରିକି ଆସୁଥିଲେ। ଆମ ଯେଉଁ ବାପା ମାଆ ମାନେ ତା'ର ସକ୍ସେସଫୁଲ ହେଇପାରୁନଥିଲେ, ତା'ର ଆଗକୁ କେମିତି ଆମ ଭବିଷ୍ୟତ ନଷ୍ଟ ହେଇଯାଉଥିଲା। ଆମର ଯେଉଁଟାକି ଦୁରୁଆ ସମାଜର ପିଲା ପାଠ ପଢ଼ିବା ପାଇଁ ଅସୁବିଧା ହେଇଥିଲା, ସବୁକିଛି ଆମର ଯେଉଁ ମୌଳିକ ଅଧିକାରଟା, ରାଜନୀତି ଅଧିକାର, ସବୁଥିରେ ଆମେ ଅସୁବିଧା ହେଇଯାଉଥିଲୁ। ଆଉ ଦୁର୍ବାଟା ମଧ୍ୟ ଆଗରୁ ତ 4ଟା ଥିଲା, ଏବେ 2ଟାରୁ ଆଉ 6ଟା ହେଲା। ଆଉ ସେଥିପାଇଁ ବୋଲି ଆଜି ଆମର ଖୁସିର ଦିନ, ଆଉ ସେଥିପାଇଁ ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେଉଛି, ଯାହାକି ଆଜି ଆମର ଦୁରୁଆମାନଙ୍କର ପାଇଁ ଯେଉଁ କାମ ଆଜି କରିଦେଲେ ତାଙ୍କେ, ସେଥିପାଇଁ ତାଙ୍କୁ ଆମର ଦୁରୁଆ ସମାଜ ତରଫ, ଅଭିଭକ୍ତ ଦୁରୁଆ ସମାଜ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। 1950 ପରଠାରୁ ଦୁରୁଆମାନଙ୍କୁ ଆଦିବାସୀ ମାନ୍ୟତା ମିଳିଥିଲା ଏବଂ ସରକାରୀ ଦସ୍ତାବିଜରେ ମଧ୍ୟ ଏସ୍ଟିର ମାନ୍ୟତା ରହିଥିଲା। କିନ୍ତୁ 2010 ପରଠାରୁ କିଛି କାରଣବଶତଃ ଜିଲ୍ଲା ପ୍ରଶାସନ ତରଫରୁ ଆଦିବାସୀ ଅନ୍ତର୍ଭୁକ୍ତ ମିଳିପାରୁନଥିଲା ଏବଂ ଆଦିବାସୀ ପ୍ରମାଣପତ୍ର ମଧ୍ୟ ମିଳୁନଥିଲା। କୋରାପୁଟ ଜିଲ୍ଲା ଦୁରୁଆଙ୍କୁ ଛାଡ଼ି ସମସ୍ତ ଦୁରୁଆମାନଙ୍କୁ ଆଦିବାସୀରେ ଅନ୍ତର୍ଭୁକ୍ତି ମିଳିଥିଲା, ଯାହାଫଳରେ ବିଭିନ୍ନ ସମସ୍ୟା ଭୋଗୁଥିଲେ କୋରାପୁଟ ଜିଲ୍ଲାର ଦୁରୁଆ ସମାଜର ଲୋକେ। ତେବେ କେନ୍ଦ୍ର ସରକାର ଦୁରୁଆଙ୍କ ଦାବି ଶୁଣି ଆଦିବାସୀ ମାନ୍ୟତା ଦେବା ପରେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବା ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେଇଛନ୍ତି ସମାଜର ଲୋକେ। କୋରାପୁଟ ଜିଲ୍ଲାରେ ମଧ୍ୟ 2010 ପର୍ଯ୍ୟନ୍ତ ତହସିଲଦାର ସାର୍ଟିଫିକେଟ୍ ଦେଇଛନ୍ତି, କିନ୍ତୁ ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପାଉଛୁ ସବୁ ପ୍ରକାର ଆଦିବାସୀର ଯେତିକି ଆଦିବାସୀମାନଙ୍କ ପାଇଁ ଯେଉଁ ସୁବିଧା ଅଛି ସେ ସବୁ ପ୍ରକାର ସୁବିଧା ସରକାର ଆମକୁ ଯୋଗାଇ ଦେଉଛନ୍ତି ମାଲକାନଗିରି ଜିଲ୍ଲାରେ, କିନ୍ତୁ 2010 ପରେ କୋରାପୁଟ ଜିଲ୍ଲାରେ ବନ୍ଦ କରିଦେଇଥିଲେ। ତେଣୁ ଆମେ ଏବେ ଖୁସି ବ୍ୟକ୍ତ କରୁଛୁ ଯେ ଆମର ଭାଇମାନେ ଯେଉଁ କୋରାପୁଟ ଜିଲ୍ଲାରେ ଥିଲେ ସେମାନେ ଆଦିବାସୀରେ ଦୁରୁଆରେ ସାର୍ଟିଫିକେଟ୍ ପାଉନଥିଲେ, ଏବେ ପାଇବେ, ସେଇଥିପାଇଁ ବୋଲିକି ଆମେ ବହୁତ ଖୁସି ବ୍ୟକ୍ତ କରୁଛୁ। ଆମକୁ ଏତେ ଖୁସି ଲାଗୁଛି ଯେ ଆମର ଏବେ ଆମର ସାର୍ଟିଫିକେଟ୍ ମିଳିଲାରୁ, ଆମକୁ ଯଦି ଆଗରୁ ସେମିତି ସାର୍ଟିଫିକେଟ୍ ଥାନ୍ତା ବୋଲେ ଆମେ କଲେଜରେ ବି ଫାଟ ପଡ଼ି ଏତେ ପଇସା ଖର୍ଚ୍ଚ ହେଇନଥାନ୍ତା। ଦୀର୍ଘ ଦିନର ଦାବି ପରେ ଦୁରୁଆ ସମ୍ପ୍ରଦାୟକୁ ମିଳିଛି ଆଦିବାସୀ ମାନ୍ୟତା, ଆଉ ସେଥିପାଇଁ ଖୁସିରେ ମସ୍କୁଲ ଦୁରୁଆ। କୋରାପୁଟ କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।